ଆଜ୍ଞା କଷ୍ଟ ହେଉଛି ମାନେ ଆମେ ତ ଲୋକଙ୍କ ସେବା ପାଇଁ ଆସିଛେ ଆଉ ଆପଣ ଜାଣିଛ ନିର୍ବାଚନ ଆଉ କିଛି ଅଳ୍ପ ଦିନର କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆପଣ ଦେଖୁଛନ୍ତି ଷ୍ଟାର କ୍ୟାମ୍ପେନର ଭାବେ ଦିନକୁ ତିନି ତିନିଟା ଚାରି ଚାରିଟା ଜିଲ୍ଲାର ଗସ୍ତ କରିକି ଆସୁଛନ୍ତି ତାଙ୍କ ପରିଶ୍ରମ ଠାରୁ ଆମ ପରିଶ୍ରମ କିଛି ବି ନାହିଁ ବୋଲି ମୋତେ ଅନୁଭବ ହେଉଛି ସେଇଭଳି ଆପଣମାନେ ଧ୍ୟାନ ରଖିବା ଦରକାର ଆମକୁ ଲୋକଙ୍କ ସହିତ ରହିବାର ଅଭ୍ୟାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ 365 ଦିନ ଯୋଉ ଆମକୁ ସବୁ ପ୍ରକାର ଯୋଉ ବ୍ୟବସ୍ଥା କରିଛନ୍ତି ସାଧାରଣ ଲୋକଙ୍କ ସହିତ ରହିବା ତାଙ୍କୁ କେମିତି ସୁବିଧା ପାଉଛନ୍ତି ନା ନାହିଁ ଯୋଜନା କେମିତି ତାଙ୍କ ଘରକୁ ପହଞ୍ଚି ନା ନାହିଁ ଏସବୁ ଜାଣିବାର ଆମକୁ ଆମେ ସେ ଟ୍ରାକ୍ ରେକର୍ଡରେ ରହିବା ଯୋଗୁଁ ଆମକୁ କିଛି ଅସୁବିଧା ଜଣାପଡ଼ୁନି ବିଜୁ ଲକ୍ଷ୍ୟ ପାଇଁ ଆଜ୍ଞା ମୁଁ ଯେମିତି କହୁଛି ଆମେ 365 ଦିନ ଲୋକଙ୍କ ସହିତ ରହୁଛୁ ବିଗତ ପଞ୍ଚାୟତ ଇଲେକ୍ସନ ପରେ ଠାରୁ ଯେତିକି ଆପଣ ଦେଖୁଛନ୍ତି ଉନ୍ନତି ହେଇଛି ପାଳାକେ ନିର୍ବାଚନ ମଣ୍ଡଳୀ ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେତିକି ପ୍ରତ୍ୟେକଟା ଯୋଜନା ଲୋକଙ୍କୁ ଯାଇକି ପହଞ୍ଚିଛି ସେଇ ଜିନିଷରେ ଆମର ଯୋଉ ନେତୃତ୍ୱ ଅଛନ୍ତି ବ୍ଲକ ଚେୟାରମ୍ୟାନ କୁହନ୍ତୁ ଜେଡ୍ପି ଚେୟାରମ୍ୟାନ କୁହନ୍ତୁ ସରପଞ୍ଚ ସମିତି ସମସ୍ତ ଲୋକଙ୍କ ସହିତ ରହିକି ସବୁ ପ୍ରକାର ଯୋଜନା ଲୋକଙ୍କ ସହିତ ପହଞ୍ଚିବାର ବ୍ୟବସ୍ଥା କରିଛନ୍ତି ରାସ୍ତାଘାଟର ଗ୍ରାମାଞ୍ଚଳରେ ଉନ୍ନତି ହେଇଛି ପାଣି ଆପଣଙ୍କ ଚାଷ ପାଇଁ ପାଣି ଏସବୁ ବ୍ୟବସ୍ଥା ହେଇଛି ସାଗର ମାନଙ୍କର ବି ବହୁତ ପୂର୍ଣ୍ଣତା ରହିଛି ଏସବୁ କାମ ଚାଲିବା ଯୋଗୁଁ ବହୁତ ଆଶା ଅଛି ଆପଣମାନେ ଦେଖିବେ ନିଶ୍ଚିନ୍ତ ଭାବରେ ମେ 13 ଏକ ପକ୍ଷ ଲଢେଇ ହବ ନିର୍ଣ୍ଣୟ ହେଇଛି ହେଇସାରିଛି ସ୍ଥିର ହେଇସାରିଛି ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜୁନ 9 ସେମାନେ ପ୍ରମାଣ ସ୍ୱୀକାର ନେବେ ତା ସଙ୍ଗେ ସଙ୍ଗେ ଆମମାନେ ସମସ୍ତେ ବିଧାୟକ ଭାବରେ ତାଙ୍କୁ ସହଯୋଗ କରିବୁ ଜିନ୍ଦାବାଦ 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 ଜି